ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭେଡେନଠାରେ ରାମଲୀଳା ମହୋତ୍ସବ ଚାଲିଥିଲା। ଗତକାଲି ଦଶମ ଦିବସରେ ଉମାକାନ୍ତ ବାରିକଙ୍କ ଅର୍କେଷ୍ଟ୍ରା ଥିଲା। ଆଉ ଅର୍କେଷ୍ଟ୍ରା ଚାଲିଥିବା ବେଳେ ମଧ୍ୟରାତ୍ରରେ ଜନସାଧାରଣଙ୍କ ଉପରେ ହଠାତ୍ ପୋଲିସ ମୃଦୁ ଲାଠି ଚାଳନା କରିଥିବା ଅଭିଯୋଗ ହୋଇଛି। ଗଣ୍ଠିଆପାଲି ଗାଁର ଜଣେ ମହିଳା ଗୁରୁତର ଭାବେ ଏଥିରେ ଆହତ ହୋଇ ବୁର୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମୃଦୁ ଲାଠି ଚାଳନା ବାବଦରେ ଯେଉଁଭଳି ଘଟଣା ଘଟିଛି, ତାକୁ ସମସ୍ତେ ନାପସନ୍ଦ କରୁଛନ୍ତି। ଏ ପ୍ରକାର କାହିଁକି ଏ ଘଟଣା ଘଟିଲା, ସେ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଛି। କିନ୍ତୁ ସେତିକି ବେଳେ ଭେଡେନ୍ ଆଇଆଇସିଙ୍କୁ ଯେଉଁ ତାଙ୍କର ଯେଉଁ କାର୍ଯ୍ୟ ରହିଛି ବା ଯେଉଁଭଳି ଭାବରେ ସେ ନିର୍ଦ୍ଦେଶ ଦେଇଥିବେ, ଏ ଆଶା କରା ଆଶଙ୍କା କରାଯାଉଛି, ସେଇ ଆଧାରରେ ତାଙ୍କ କାର୍ଯ୍ୟଶୈଳୀକୁ ଜନସାଧାରଣ ପ୍ରଶ୍ନ କରିଛନ୍ତି। କିନ୍ତୁ ଭେଡେନ୍ ଆଇଆଇସିଙ୍କୁ ଯେତେବେଳେ କଳିଙ୍ଗ ଟିଭି ଫୋନ୍ ଯୋଗେ ପଚାରିଥିଲା, ସେତେବେଳେ ଏହି ଘଟଣାକୁ ସେ ଖଣ୍ଡନ କରିଛନ୍ତି। ଆଉ ଆଉଥିଲି, ଆରୁ ପୋଲିସ ବାଡ଼ି ଦେଇକି ଦେଲା ବୋଇଲେ ହିଟି ପଡ଼ିଲି।